ହଁ ପିଲାମାନେ ଏ ଗୁଲେଇ ଭିତରେ ଦେଖୁଛା, ଏ ସୁନ ଭିତରେ କଣ ଅଛି? ପଣସ ପତ୍ର ଅଛି ଆଉ ମେଟାଲ ଅଛି ବା ଗେଟି ଅଛି, ହେଲା। ମୁଁ ଦିଦିଙ୍କୁ କହିବି, ଦିଦି ସେ ଭିତରୁ କିଛି ନେବେ, ନିଅ। ହଁ ଦିଦି, କେତେଟା ମେଟାଲ ନେଲେ ଦେଖିଦିଅ, କେତେଟା ନେଲେ? ହଁ ଚାରିଟି ନେଲେ। ହଁ ରଖିଦିଅ ରଖିଦିଅ, ପତ୍ର ନିଅ। ହଁ ହଁ ଠିକ ଅଛି, ଏବେ ମୁଁ ନେବି, ଆସ। ପିଲାମାନେ ଏବେ ମୋର ପାଲି ଆସିଲା, ମୁଁ ମେଟାଲ ନେବି ଆଉ ପତ୍ର ନେବି, ହେଲା। କେତେଟା ପତ୍ର ନେଲି? ପାଞ୍ଚଟା ନେଲି। ଗେଟି କେତେଟା ନେଲି? ମୁଁ ଆଉ ଥରେ ଗେଟି ନେବି, ହେଲା। କେତେଟା ନେଲି କହିବ? କେତେଟା ନେଲି ଦେଖେବି? କିଛି ନାଇଁ ନାଇଁ ନେଇଛି। ତାହେଲେ କେତେଟା ନେଲି? କିଛି ନାଇଁ। ତାହେଲେ କେତେଟା ନେଲି? ଗୋଟେ ନେଲି, ଦୁଇଟା ନେଲି, ନା ଶୂନ ନେଲି? ଶୂନ ନେଲି ନାଇଁ, ବୁଝିପାରିଲ? ଏହାଟେ କେତେଟା ଅଛି? ଏହାତରେ ଶୂନ ଅଛି, କଣ ଅଛି ବୁଝିପାରିଲ ନା? ମେଟାଲ ତିନିଟା ନିଅ। ହଁ ଧନ୍ୟବାଦ, ଚାଲି ଆସ। ସୁଧା ତ ପତ୍ର ଚାରିଟା ନିଅ। ଓମ ବାବୁ ମେଟାଲ ଦୁଇଟା ନିଅ, ଗେଟି ଦୁଇଟା ନିଅ। ହଁ ଆଦର୍ଶ ମେଟାଲ ଦୁଇଟା ନିଅ। ହଁ ଠିକ, ଧନ୍ୟବାଦ। ତାପରେ ଆସ ତମେ, ପତ୍ର ଦୁଇଟା ନିଅ। ହଁ ତ ସିଧର ଆସ ତମେ, ଗେଟି ଶୂନଟା ନିଅ ଆଉ ପତ୍ର ଶୂନଟା ବି ନିଅ। ହଁ ଟିକେ ଦେଖେଇଲ ପିଲାମାନଙ୍କୁ, ତମେ ଇଏ ପାଖକୁ ଆସ, ତମେ ଶୂନଟା ଟିକେ ଦେଖେଇଲ ହାତ, ଗେଟି ଅଛି? ଗେଟି ବି ନେଇ ନେଇ ଶୂନ, ପତ୍ର ଦେଖେଇଲ ଆର ହାତ, ସେଟା ବି ଶୂନ। ଏବେ ତମେ ଏବେ ସମସ୍ତେ ବୁଝିପାରିଲ, ଶୂନ ମାନେ କିଛି ନାହିଁ, କଣ କିଛି ନାହିଁ। ତମେ ଶୂନ ଗେଟି ନିଅ, ଶୂନ ଗେଟି, ସେଟା ଠିକ ରହିଲେ ଠିକ ହେଲା, ଭୁଲ ହେଲା। ବୈଷ୍ଣବ ତମେ ଶୂନ ଶୂନ ପତ୍ର ନିଅ, ଏ ଠିକ ନେଲେ କି ନାହିଁ? ନେଲି। ରାହୁଲ ତମେ ଶୂନ ପତ୍ର ନିଅ, ହଁ ଠିକ। ତମେ ତାପରେ କ୍ରିଷ୍ଣା ଶୂନ ଗେଟି ନିଅ, ହଁ ଠିକ ହେଲା। ଅନୁଶ୍ରୀ ତମେ ଶୂନ ପତ୍ର ନିଅ, ହଁ ସୁନିତା ତମେ ଶୂନ ଗେଟି ନିଅ, ପୁଷ୍ପମ ଶୂନ ପତ୍ର ନିଅ, ହଁ ଠିକ। ସମସ୍ତେ ବୁଝିଗଲ ଶୂନ ମାନେ କଣ? ଶୂନ ମାନେ ଆଲୁ, ଶୂନ ମାନେ କିଛି ନାହିଁ। ଶୂନ କହିଲେ କଣ? କିଛି ନାହିଁ। ଏବେ ଆମେ ଶୂନର ବ୍ୟବହାର ଜାଣିବା, ହେଲା। ଶୂନର ପଣିକି ଆମେ ଆଜି ଜାଣିବା, ହେଲା। ଶୂନ କେ ତମେ ଶୂନ ବୋଲ, ଶୂନ କେ ଶୂନ ଦୁଣେ ଶୂନ ତିରି ଶୂନ ଚଉ ଶୂନ ପଞ୍ଚା ଶୂନ ସକ ଶୂନ ସତା ଶୂନ ଅଷ୍ଟା ଶୂନ ନୂଆ ଶୂନ ଦଶା ସବୁ ହେଲା ଶୂନ, ପୁରା ବୁଝିପାରିଲ ନା? ଶୂନ ଯୋଗ ଏକ ସମାନ ଏକ ହେବ, ଏକ ମିଶିଗଲେ ଶୂନ ସହିତ ଏକ ହେବ, ଆଉ ଶୂନ ସହିତ ଶୂନ ମିଶିଲେ କଣ ହେବ? ଶୂନ ହେବ। ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ, ମିଶିଗଲା କଣ ହେବ? ଶୂନ ହେଲା।
ଗେଟି ଗୋଟିଏ ପତ୍ର ଶୁନ କେତେଟା ହେଲା ଗେଟି ଦୁଇଟା ପତ୍ର ଶୁନ କେତେଟା ହେଲା ପତ୍ର ତିନିଟା ଶୁନ ଗେଟି ତିନି ଶୁନର ମୂଲ୍ୟ ନା ହେଲା ତିନି ଯୋଗ ଶୁନ ସମାନ କେତେ ତିନି କେତେ ଏକ ଯୋଗ ଶୁନ ସମାନ ଦୁଇ ଯୋଗ ଶୁନ ସମାନ ତିନି ଯୋଗ ଶୁନ ସମାନ ଚାରି ଯୋଗ ଶୁନ ସମାନ ପାଞ୍ଚ ଯୋଗ ଶୁନ ସମାନ ଛଅ ଯୋଗ ଶୁନ ସମାନ ସାତ ଯୋଗ ଶୁନ ସମାନ ଆଠ ଯୋଗ ଶୁନ ସମାନ ନଅ ଯୋଗ ଶୁନ ସମାନ ଶୁନ ଯେତେରେ ମିଶିଲେ ସେତେ ହେବ ତମ ପାଖରେ ଦଶ ଟଙ୍କା ଅଛି ତମକୁ ଶୁନ ଟଙ୍କା ଦେଲେ ବଢିବ ଦଶ ଟଙ୍କା ହେବ କେତେ ଟଙ୍କା ହେବ ଆଚ୍ଛା ହଉ ତମକୁ ଦଶ ଟଙ୍କା ଦେଲି ଆଉ ଦୁଇଟା ଶୁନ ଦେଲି ବଢିବ ଦଶ ଟଙ୍କା ହେବ ତିନିଟା ଶୁନ ଦେଲେ ଦଶ ଟଙ୍କା ହେବ ଶୁନ ଟଙ୍କା ଦେଲେ ବଢିବ ଯଦି ଏକ ଟଙ୍କା କି ଦୁଇ ଟଙ୍କା ଦେଲେ ସିନା ବଢିବ ତମେ ବୁଝିପାରିଲ ଶୁନର ମୂଲ୍ୟ କିନ୍ତୁ ଶୁନର ମୂଲ୍ୟ ବି ଅଛି ଦେଖ ଏଇଟା ଏକ ହେଲା ଏକରେ ଶୁନ କେତେ ଏକ ଏକକ ଏକ ବୋଲୁ ଏକ ଏକକ ଦୁଇ ଏକକ ତିନି ଏକକ ଚାରି ଏକକ ପାଞ୍ଚ ଏକକ ଛଅ ଏକକ ସାତ ଏକକ ଆଠ ଏକକ ନଅ ଏକକ ଏକରେ ଶୁନ ଏପଟେ ଏକ ଆସ ଏଇଟା ହେଲା ଏକ କେତେ ଏକ ହେଲା ଆଉ ଏପଟେ ଶୁନ ଏପଟେ କୋଉପଟେ ଏପଟେ ଶୁନ କେତେ ହେବ ଏକରେ ଶୁନ ଦଶ ହେଲା ତ ଯଦି ଶୁନକୁ ଏପଟେ ରଖିବା ଦଶ ହେବ କ୍ୟା କଣ ହେବ ଏକ ହେବ କଣ ହେବ ଏଇ କଥାକୁ ଆମେ ପରବର୍ତ୍ତୀ କ୍ଲାସରେ ଆଉ ଭଲ ଭାବରେ ଆମେ ବୁଝିବା ହେଲା ଆଜି ଏତିକି ଥାଉ ଶୁନ ମାନେ କଣ କିଛି ନାହିଁ କଣ କହିବ ଶୁନ ମାନେ କିଛି ନାହିଁ ହେଲା ଧନ୍ୟବାଦ।